କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଜି ଆଇପିଏଲ 2023 ର 37 ତମ ମ୍ୟାଚ ଆଇପିଏଲ ଇତିହାସର ସବୁଠାରୁ ସଫଳତମ ଟିମ୍ ଚେନ୍ନାଇ ସୁପର କିଙ୍ଗ ଓ ରାଜସ୍ଥାନ ରୟାଲ ମଧ୍ୟରେ ଭାରତୀୟ ସମୟ ଯାଇ 7:30 ପିଏମ୍ ରେ ଏକ ହାଇ ଭୋଲ୍ଟେଜ ଟି20 ମ୍ୟାଚ ଖେଳାଯିବ। କିନ୍ତୁ ଏହି ମ୍ୟାଚ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ର ଷ୍ଟାର ବ୍ୟାଟ୍ସମ୍ୟାନ ଶୁଭ୍ରାଂଶୁ ସେନାପତି ମୈଦାନର ଚତୁର୍ପାର୍ଶ୍ୱରେ ଛକା ଚୌକର ବର୍ଷା କରି ଏକ ବିସ୍ଫୋରକ ଶତକ ହାସଲ କରି କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି କରିଛନ୍ତି। ଶୁଭ୍ରାଂଶୁ ସେନାପତିଙ୍କ ଏହି ବିସ୍ଫୋରକୀୟ ଶତକୀୟ ଇନିଂସ ପରେ ଅନେକ ଭାରତୀୟ ବରିଷ୍ଠ କ୍ରିକେଟର ତାକୁ ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ ଏକାଦଶରେ ସାମିଲ କରିବାକୁ ପ୍ରଶ୍ନ ଉଠାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଆଇପିଏଲ 2023 ଏବଂ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ଚେନ୍ନାଇ ସୁପର କିଙ୍ଗ ଏ ଓ ଚେନ୍ନାଇ ସୁପର କିଙ୍ଗ ବି ମଧ୍ୟରେ ଏକ ଟି20 ମ୍ୟାଚ୍ ଖେଳାଯାଇଥିଲା ଏବଂ ଚେନ୍ନାଇ ଏ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ 2 ୱିକେଟର ପତନ ଘଟିବା ପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ମୈଦାନର ଚତୁର୍ପାର୍ଶ୍ୱରେ ଛକା ଚୌକର ବର୍ଷା କରି ମାତ୍ର 57 ବଲ୍ରେ 103 ରନ୍ର ଏକ ବିସ୍ଫୋରକୀୟ ଶତକ ଇନିଂସ ଖେଳିଥିଲେ। ଶୁଭ୍ରାଂଶୁଙ୍କ ଏହି ବିସ୍ଫୋରକୀୟ ଇନିଂସରେ 13 ଚୌକା ସହ 5 ବିଶାଳ ଛକା ସାମିଲ ଥିଲା। ଚେନ୍ନାଇ ଓ ରାଜସ୍ଥାନ ମଧ୍ୟରେ ମ୍ୟାଚ୍ଟି ଭାରତୀୟ ସମୟ ଯାଇ 7:30 ପିଏମ୍ରେ ଖେଳାଯାଉଥିବା ବେଳେ ଦର୍ଶକମାନେ ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଟିଭି ମାଧ୍ୟମରେ ଷ୍ଟାର ସ୍ପୋର୍ଟସ୍ ଏବଂ ଅନଲାଇନ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ ମାଧ୍ୟମରେ ଦେଖିପାରିବେ।